ସେଇଟା ସେଇଠୁ ହିଁ ଷ୍ଟାର୍ଟ ହୁଏ, ଫ୍ରି ଷ୍ଟାଇଲ୍ର ଡ୍ୟାନ୍ସର ଫର୍ମରୁ ହିଁ ଷ୍ଟାର୍ଟ ହୁଏ, ତାପରେ ପରେ ପରେ ସବୁ ଫର୍ମ ଜଣାପଡ଼େ, ଟଟିଙ୍ଗ ରହିଲା, ପପିଙ୍ଗ ରହିଲା, ହିପ୍ହପ୍ ମାନେ ମଡିଫିକେସନ୍ସ ଅଲଗା ଲେଭେଲ୍ ଫୋନ୍ଟା ହେଉଛି ମାନେ ଏତେ ପ୍ରିମିୟମ୍, ଏତେ ପ୍ରିମିୟମ୍ ହ୍ୟାଣ୍ଡକୁ ଏତେ ପ୍ରିମିୟମ୍ ଲାଗୁଛି ମାନେ ଆଇଫୋନ୍ ବି ଆଗରେ ଫିକା ମାନେ ସୋ ହେ ଏଭ୍ରିୱାନ୍ ୱେଲକମ୍ ମାଇ ଡେଲି ବ୍ଲଗ୍ସ। ତ ଆଜି ଏକ୍ଜାମ୍ ସରିଥିଲା, ସରିକି ତ ଜୋରଦାର ନିଦ ହେଇଥିଲା, ତ ଉଠୁ ଉଠୁ କେତେ ସମୟ ତୁ ୱେଟ୍ କଲୁ ମାନେ ଇଏ ଆସିଛି ମୋ ଗୋଟେ ସାଙ୍ଗଟେ ଆସିଛି, ସାଙ୍ଗ ନାହିଁ ଜୁନିୟର ହେବ କିନ୍ତୁ ସାଙ୍ଗ ବିକା, ତ ବାସ୍ ତ ସେ ଉମେ କେତେ ଘଣ୍ଟେ ନା କେତେ ଓ ମାନେ ମାନେ ତୁ ସେ ୱେଟ୍ କରିଛି, ମୁଁ ଶୋଇଛି ପୁରା ନିଦ ନିଦରେ ଶୋଇଛି। ସାନୁ ଭାଇ ସରି କାନୁ ଓ ଅଙ୍କ ଦି ହୋ ଆଇ ଅଙ୍କ ନାଁ ଗୋଟେ କନଫ୍ୟୁଜନ୍ ଲାଗେ, ସାନୁ କାନୁ କାନୁ ଭାଇ କାନୁ। ତ ହାଇଟ୍ ଟିକେ ବଡ଼ ହେଇଛି ଆମଠୁ, ତ କିନ୍ତୁ ଛୋଟ ଆମଠୁ ଛୋଟ ଏବେ ତ କହିବାକୁ ଗଲେ ବହୁତ ଆଇ ଥିଙ୍କ ମୋତେ ବର୍ଷେ ପରେ ଦେଖାଲି ଭାଇ। ନାଇଁ ଏବେ ଚାଲିଛି ଆଙ୍କ ଟିକ୍ଟକ୍ ଷ୍ଟାର, ଏମାନେ ଟିକ୍ଟକ୍ ସ୍ଟାର ହେଉଛନ୍ତି ମାନେ ଇଏ ସୋରୁ ଆଉ କେତେ ସବୁ ଅଛନ୍ତି ଟିକ୍ଟକ୍ ଷ୍ଟାର ମାନେ ଏମାନେ ଲାଗୁଛି ଫେସବୁକ୍ ମାନଙ୍କର ଜାଗା ଏମାନେ ନେଇଯିବେ ସବୁ। ସ୍କାମ୍ ଥିଲା, ଯଦି ଯାହାକୁ ଟ୍ରଷ୍ଟ ହେଉନି ମୋ ଇନଷ୍ଟାଗ୍ରାମ ଆଇଡ଼ି ଯାଇକି ଚେକ୍ କରିଦେବ, ମୁଁ ସେମିତି ବି କିଛି ଇଏ କରେନି ହେଲା, ବସ୍ ଆଉ ମୁଁ ବିନା ପେଡ଼୍ରେ ପ୍ରମୋସନ୍ କରେନି। କ'ଣ ଆସୁଛି ସେ କ'ଣ କ'ଣ କୋର୍ସ ସବୁ କରିସାରିଲୁଣି ଏବେ? କ'ଣ ଗଲେ ତ ମୁଁ ଫାର୍ଷ୍ଟ ଫ୍ରି ଷ୍ଟାଇଲ୍ ବି ଷ୍ଟାର୍ଟ କରିଥିଲି, ଆଇ ଥିଙ୍କ ପୁରା ନର୍ମାଲ ଯେଉଁଟା ଥାଏ ଫ୍ରି ଷ୍ଟାଇଲ୍ ମାନେ କ'ଣ ମାନେ କେମିତି ଇଏ କଥା ଯେଉଁ ବେଜବାନ ଯେଉଁ ଏମିତି ମାନେ ମାନେ ମିନିଂ ଅଫ୍ ଫ୍ରି ଷ୍ଟାଇଲ୍ କ'ଣ? ଆଇ ମିନ୍ ଦେଖ ଫ୍ରି ଷ୍ଟାଇଲ୍ ଗୋଟେ ଫର୍ମ ଯେଉଁଟା କି ଲାଇକ୍ ସବୁ ମିକ୍ସଚର ସବୁ ଫର୍ମର ମିକ୍ସଚରଟା ସେଇଟା, ମାନେ ଜଣେ ଯେତେବେଳେ ଡ୍ୟାନ୍ସର ଯେତେବେଳେ ବିଗିନ୍ କରେ ତା ମାନେ ଡ୍ୟାନ୍ସିଂ କ୍ୟାରିୟରଟା ଜିନିଷଟା ସେଇଠୁ ହିଁ ଷ୍ଟାର୍ଟ ହୁଏ, ଫ୍ରି ଷ୍ଟାଇଲ୍ର ଡ୍ୟାନ୍ସର ଫର୍ମରୁ ହିଁ ଷ୍ଟାର୍ଟ ହୁଏ, ତାପରେ ପରେ ପରେ ସବୁ ଫର୍ମ ଜଣାପଡ଼େ, ଟଟିଙ୍ଗ ରହିଲା, ପପିଙ୍ଗ ରହିଲା, ହିପ୍ହପ୍ ପପିଂ ଲାଇକ୍ ବଡି ଲକ୍ ଟାଇପ୍ର ଡ୍ୟାନ୍ସ ପୁରା ବଡି ଲକ୍। ଆଉ ଯେଉଁ ଏମ୍ଜେ ଫାଇଭ୍ ମାନେ କୁହନ୍ତୁ ସେଇଟା କ'ଣ? ସେଇଟା ୱିଥ୍ ପପିଂ ୱିଥ୍ ଲକିଂ ଦୁଇଟା ସବୁଠୁ ଟପ୍ ଲେବୁଲ୍ରେ କେଉଁଟା? ଅର୍ବାନ କିଛି ନାହିଁ, ଏବେ ଟ୍ରେଣ୍ଡିଂ ଦେଖିବାକୁ ଗଲେ ଅର୍ବାନ ହେଉଛି ସବୁଠୁ ବେଷ୍ଟ ଡ୍ୟାନ୍ସ ଫର୍ମ। ଅର୍ବାନ ହିମାଂଶୁ ଦୁଲାନୀ ବୋଲି ଜଣେ ଅଛି, ଲାଇକ୍ ସିଏ ଏବେ ପୁରା ଅର୍ବାନ ର ପୁରା ଲାଇକ୍ ଟପ୍ ଲେଭେଲ୍ ର ଡ୍ୟାନ୍ସ କରେ ପୁରା, ତ ସେମିତି କିଛି ହବ। ରାଘବ ଭଲ ଲାଗେ? ତ ରାଘବ ମାନେ କୋଉ ସିଏ କୋଉ ଟାଇପ୍ ର ଯାଉଛି? ରାଘବ ଯାଏ ଲକିଂ ଆଉ ଟଟିଂ ଦୁଇଟା। ଆଚ୍ଛା ବୁଟ୍ କ୍ୟାମ୍ପ ଫିଟନେସ୍ ବୋଲି ଗୋଟେ ଜାଗା ମାନେ ଆଉଟଡୋର ନା ଇନ୍ଡୋର? ଇନ୍ଡୋର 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 ଜାଗାରେ ସୁଟ୍। ଏବେ ଜଷ୍ଟ ଏଇ ଥିଙ୍କ ଆଇ ଥିଙ୍କ ୱାନ୍ ୱିକ୍ ହେଲା ସୁଟ୍ ସରିଲା ଆମର ଗୋଟେ ଇଏର ପ୍ରୋଜେକ୍ଟର, ତ ନା କ'ଣ ଅଛି ଏଡିଟ୍ ଏଡିଟ୍ ସ୍ପଏଲର ଆଲର୍ଟ ନାଇଁ, ବାସ୍ ମୁଁ କହିଦେଉଛି ରୁଲ୍ ବ୍ରେକର୍ସ ହେଉଛି ୟୁଟ୍ୟୁବ୍ ଚ୍ୟାନେଲ୍ ନା, ଆପଣମାନେ ଯାଇକି ଦେଖିପାରିବେ, ଆଉ ଭିଡ଼ିଓ ବହୁତ ଜଲ୍ଦି ଅପଲୋଡ଼ ହେବ ଆଇ ଥିଙ୍କ ସୋ, ଆଉ ବହୁତ ହି ଅଳ୍ପ ଦିନ ଭିତରେ ଅପଲୋଡ଼ ହେବ। ଆଉ ମୁଁ ଆଉ ଥରେ କହୁଛି ମୁଁ ବିନା ପଇସାରେ ପ୍ରମୋସନ୍ କରେନି। କେତେ ଛଅ ପାଞ୍ଚ ଛଅ ବର୍ଷ ଆଗରୁ ଆମେ ମାନେ ଡେଲି ଅପଲୋଡ଼ କରିଦେବ, ଲାଇକ୍ ମୁଁ ବି କହିଦେଉଛି ଲାଇକ୍ ଏମିତି ଥିଲା ଟାଇମ୍ ଆଇ ଥିଙ୍କ କ୍ଲାସ୍ ବିଟଲ ବ୍ୟାଙ୍କର ସେଇ ଟାଇମ୍ରେ ଥାଏ କ୍ଲାସ୍ ସେଭେନ୍ଥ, ମୋର ଥାଏ କ୍ଲାସ୍ ଫିଫ୍ଥ, ମାନେ ଆମେ ଖେଳିଲା ବିଟଲ ଭାଇ ମୋର କିଛି ପୁରୁଣା ଫଟୋଜ ମାନେ ଆପଣ ଦେଖିବେ ଆପଣ ଭାବିବେ ମାନେ କଣ ଥିଲେ କଣ। ବେଷ୍ଟ ୱାନ୍ ଅଫ୍ ଅଲ୍ ମାନେ ଯେତିକ ବି ଦେଖୁଛନ୍ତି ଦେଖିଦିଅ କେତେଟା ଅଛି ଦିସ୍ ୱାନ୍ ଇଜ୍ ବେଷ୍ଟ, ମାନେ ମଡିଫିକେସନ୍ସ ଅଲଗା ଲେଭେଲ୍, ବସ୍ ସେଇଭଳିଆ ଆଉ ଏତିକି ଅନେଷ୍ଟ ଏତେ ଖୁସି ହେଉନି ହେଲା, ନିଜର ପ୍ରମୋସନ କରିବାରେ ପଇସା ଲାଗେନି। ମୁଁ ଜୟଦୀପ କାର୍ର ଫାଇଦା ଆଉ ଦେଖ କେମିତି ଲାଇକ୍ କାର୍ର ମଡିଫିକେସନ୍ କେତେ ଖର୍ଚ୍ଚ କେତେ ରିଅଲ୍ ପ୍ରାଇସ୍ ସବୁ ଏଇଠି ଜଣା ହେଲା। ଏଇଟା ହେଉଛି କ୍ରୁଜ୍, ଆଚ୍ଛା ଦେଖିଦିଅ
क्रूज रा ओरिजिनल प्राइस केते को आगो ओरिजिनल प्राइस माने को मार्केट प्राइस ना मु जे किनी छी अ नै मार्केट प्राइस केते को 15 लाख तमे आनी खर्च कर माने 2 इयर्स लागला खर्च माने को कहीं बजट कम माने मॉडिफिकेशन पे 2 इयर्स हलानी मॉडिफिकेशन हलानी केते प्राइस खर्च होई छी मॉडिफिकेशन माने 15 लाख रो गाड़ी ताकु 1 लाख रे सेकंड हैंड रे आनी की ताकु मॉडिफिकेशन कर के गाड़ी कोन होई छी देखो बस एडा हो जी लाइक माइंड माइंड गेम एटा आ गोटे मॉडिफिकेशन हां एडा म केतु 75000 लेक्स रे हमरो 8 हो कटक रोड बगर अच्छा से पहिले त खर्च अबे त मु एस्टिमेट करिन कहीं चल छी काम चल छी अब स्टिल एबे पजंत केते खर्च 45 हां 75 रे गाडी केनतो 45 मात्र खर्च होय छी जाटो इंटरेस्ट सब आगुरु माने आगुरु ही ठीक है खाली स्टीयरिंग व्हील और गियर कंट्रोल चेंज है चले हो अच्छा आ से पड़े ओडे जीप देखि परतो जीप हां देखि दियो केते को केतरे किनतला केते खर्च सेटा किनले 45 स्क्रैप रे गवर्नमेंट ऑक्शन अच्छा सेटा को मॉडिफाई कर लागिला आज ही कोन तो 75000 माने 40000 9 मंथ्स लागिला 40000 रे गाड़ी किनचंती ता धरे 70 केते केते खर्च होई छी 75000 मॉडिफिकेशन आ गाड़ी जदी ओरिजिनल रे हम किनी की मॉडिफाई करला के बाद आई थिंक 20 30 लाख से ऊपर पड़े वसे गाड़ी बे तो 13 लाख से उसी थार रे हां नॉर्मल थार है किछ कर छुई परि बंद हां सही तो जिंस हां आ क्रूज वाला गाड़ी 15 लाख से गाड़ी ताको 1 लाख रे आनी की पूरा मुंबई आ ओडे पछर अछि हां आ ओडे चल छी कंस्ट्रक्शन में अछि अंडर कंस्ट्रक्शन आ ओडे देख रे घोड़ाई गेछु सेरा देखो ना आधा ग्रीन हो गयो अछि आधा ग्रीन रे देखाबो सुपाई गेछु ये काम कंप्लीट ही तबे लग दिखाओ हां बस ठीक है हल्का स्पॉइलर ओके सेटा अभी अंडर कंस्ट्रक्शन अच्छी पूरा लाइक से पूरा लागी पड़ जंदी पूरा जल्दी तो हमरो एठी पूरा केते 30 मिनट्स पहिला रिव्यू दोठले हमरो कानू सात पात्र सब बोले सानू सानू बसी हो तो कानो रिव्यू दो सानू मो बड़ो भाई आ से हो जंदी एग्जैक्टली माने मु तो सांगो नो मु टिके सानो भाई गोटु बट सानू माने मो भाई हो छी हां माने 2 वर्ष मु सानू बट स्टिल देयर फ्रेंड्स माने आमे भाई माने आ भाई टू बेसी ये सांगो हां एग्जैक्टली सही दिन छडा तो ये हम डील करछु कि ये बहुत जल्दी मुरुडे कार नो छी केबे नबो को नै एक्चुअली डील लेया थिला कि बिटल भाई मो चैनल रे प्रमोट हेबे आ से मते ओटे कार गिफ्ट करिवे सेइडा होची डील थिला हां कहिं मु फ्री रे प्रमोशन करे कि ओटे दुबई रे दुबई को जीवा समस्त दुबई जाउछन आमे एकै दुबई जाउने तो दुबई जाई सेटल हबा दुबई जाई कि सेटल हबा पुनी फेरि गेसे पुनी अतर जीवा आ आपन मन पुनी पासपोर्ट हेड खोज पासपोर्ट हेड हदे दोवा हां हां तो कानू पळे जाउ मु आज माने आज मु एडिटिंग सेटअप टा पर कर फाइनल कर दे छी तो एमिटी किछ होस्ता लुक एडी ग्रीन नियन रो कैक्टस रखा है जे हसल ऊपर रेनबो RGB रो कीबोर्ड एंड माउस सेड मु किच गिटार इक्विपमेंट्स वाज ड्रम आ हेलमेट में से मु से सेल्फ करू लगे पई तो पूरा फाइनल लेडा एडिटिंग रूम मोरो आ से पर मु बालकनी अछि माने पूरा व्यू इत्ते बढ़िया व्यू आसे एडी पूरा जगन्नाथ नगर व्यू एडी पड़े आसे तो एमती किसी मोर एडिटिंग रूम आज डे वन रो ब्लॉग एटी रहा मैंने मुझे ब्लॉगिंग करे मुड नी बस कम सांगटा आइला तो मुझे ब्लॉगिंग आज ट्राए कल जो एग्जाम्स अच्छे मुझे ब्लॉगिंग कर जमा मुड ना तो देखा का मुझे इंस्टाग्राम और फेसबुक फॉलो कर जानत मु गोटे सैमसंग फोल्ड फोन आने जाऊँ तो कल जी तक आने ब्लॉग से देखा डे टू देखा बाय सो हे एवरीवन वेलकम बैक टू माय डेली ब्लॉग्स आज डे टू तो कॉलेज सरी जाइए पूरा कल तक सरी जाइए तो आज फॉर्म फिलअप था तो शादी सब पलि आसु एवं जाऊँगी मुझे फोन दुकान मोबाइल शॉप शहीद नगर में कहीं मुझे जो मैंने फॉलो करते इंस्टाग्राम और फेसबुक जानते हैं मुझे फोन आने जाऊँगी मोर नुहे पापा जो सैमसंग जेड फोल्ड आउ फ्लिप 3 रे कंपेरिजन मैंने भावुँ दीटा बोलते कौटा आने तो फाइनाल कर सैमसंग जेड फोल्ड 3 आनबी तो ये जाऊँगी आगे मोबाइल शॉप से भिड कर आउ बहुत दिन वीडियो गैप हो गला तो सॉरी एबे डेली ब्लॉग्स चलो कहीं एग्जाम सरी गला टेंशन सर एबे नॉर्मल क्लास को चलती तो डेली ब्लॉग्स चलो एबे आउ गोटे इम्पोर्टेंस न्यू आउ गोटे बढ़िया गोटे न्यूज़ टा
ଆଉ ମୁଁ ତ ଏବେ ମର୍ସିଡ଼ିଜ୍ ୟୁଜ୍ କରୁଛି, ତ ଏବେ ମର୍ସିଡ଼ିଜ୍ ନେଇକି ଆସିଛି, ମର୍ସିଡ଼ିଜ୍ ୟୁଜ୍ କରୁଛି, ତ କାଲି ପାପାଙ୍କୁ ପରମିସନ୍ ନେଇଯାଇଛି କି ମର୍ସିଡ଼ିଜ୍ ଦେଖେ ଫଙ୍କି ଫଙ୍କି ଦେଖ କରିବା କାଇଁ, ଏମିତି ଗୋଟେ ରେଡ଼୍ରେ ଗୋଟେ କଲର୍ଟା ଅଛି କିଛି ମଜା ଆସୁନି, ତ ବାପା କହିଦେଇଛି, ତ ବାପା କହିଲା ହଉ ଠିକ୍ ଅଛି, ତ ଭାବୁଛି ଗ୍ରୀନ୍ ନା କ'ଣଟା କରିଦେଇ ଆସି, ତ ଦେଖିବା କ'ଣ ହେଉଛି, ତ ପହଞ୍ଚେଇ କହୁଛି। ସୋ ଫୋନ୍ ଆସିଯାଇଛି, ତଳେ ସେଟିଂ ହେଉଛି, ତ ସରିଗଲା ସବୁ ଫୋନ୍ ଦେଖେଇବି, ଘରୁ ମୁଁ ପଳେଇ ଆସିଛି। ଆଉ ମୁଁ ସପ୍ ଯାଇଥିଲି, ଅଙ୍କଲ କହିଲେ କି କାହିଁ ଖରାରେ ସେଇ ସପ୍ରେ ଠିଆ ହେବ, ତ ଘରୁ ପଳାଉ, ଘରୁ ପଠେଇ ଦେଉଛି ଫୋନ୍, ତ ଘରେ ସେଟ୍ ଫେଟ୍ ହେଇଛି, ତ ପାପା ବି ଘରେ ଅଛନ୍ତି, ତ ଘରେ ସବୁ ସେଟେଡ଼୍ ହେଇଯାଉ, ତା ଆଗେ ଫୋନ୍ଟା ସେଟ୍ ହେଇଯାଉ, ମାନେ କନଫିଗରେସନ୍ ସବୁ ହେଇଯାଉ, ତା'ର ଫୋନ୍ଟା ଭଲସେ ମୁଁ ଦେଖେଇବି କେମିତି କ'ଣ ଫିଚର୍ କ'ଣ ସବୁ କହିବି। ତ ଏବେ ସିଲ୍ଟା ଖୋଲିବ ତ ବହୁତ ଜଲ୍ଦି ଡେଲି ବ୍ଲଗ୍ ସବୁ କଣ୍ଟିନ୍ୟୁ ହେବ, ତ ନୂଆ ସବୁ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଜଲ୍ଦି ସବସ୍କ୍ରାଇବ୍ କରିଦିଅ, ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦେଇଥିବ ଟୁ ଗେଟ୍ ନୋଟିଫାଏ। ସେଥିରେ ଆମର ଜେଡ୍ ଫୋର୍ରେ ଟ୍ରାଏ କରିବା ପବ୍ଜି ଖେଳି କେମିତି ଲାଗୁଛି, ମାନେ ସେତୁ ମୁଁ ବଡ଼ ସ୍କ୍ରିନ୍ରେ ଟ୍ୟାବଲେଟ୍ ବେଗା ଲାଗୁଛି, ଟ୍ୟାବଲେଟ୍ ମୋଡ଼୍ରେ ବି ଦେଖିବା, ଆଉ ଏମିତି ଯେଉଁ କମ୍ପ୍ୟାର୍ଡ଼ ହେଉ ସେଥିରେ ବି କେବେ ଖେଳିକି ଦେଖିବା କେଉଁଥିରେ ବେଶୀ ଭଲ ଲାଗୁଛି। ଆଉ ଫାର୍ଷ୍ଟ ଅଫ୍ ଅଲ୍ ପାପାଙ୍କ ଫୋନ୍ ଆପଣ ଦେବେ କି ନାହିଁ ମୋତେ ମୁଁ ଜଣାନାହିଁ, ଫିର୍ ବି ଟ୍ରାଏ କରେ ଥରେ ପବ୍ଜି ଖେଳିବା ପାଇଁ। ମୋତେ ପାପାଙ୍କ ପରମିସନ୍ ମିଳିଯାଇଛି କି ମର୍ସିଡ଼ିଜ୍ରେ କିଛି ଟାକଟା ଫଟା କାମ କରିବା ପାଇଁ, ତ କହିଲେ କି 3 ବର୍ଷ ୱେଟ୍ କରିଯା, ଆଉ ଆମ ଗାଡ଼ିକୁ 2 ଇୟର୍ସ ହେଇଗଲାଣି, ତ କହିଲେ 5 ଇୟର୍ସ ହେଇଯାଉ, ତାପରେ ଯାହା କରୁଛୁ କର, ମୁଁ କିଛି ଅବଜେକ୍ସନ୍ ନାହିଁ, ତ 3 ବର୍ଷ ୱେଟ୍ କରିବା ଅଛି, ଦେନ୍ ତାପରେ ତାକୁ ଯାହା କିଛି କରିବା ଅଛି। ମୁଁ ତ ଫାଇନାଲ୍ କରିଦେଇଛି, ମୁଁ ତାହେଲେ ଭାବିଲି କିଛି କ'ଣ କରିବି ବୋଲି, ମୁଁ ତାକୁ ଏବେ କହିବିନି, କରେ ସାର୍ ତେବେ କହିବି। ଓଡ଼ିଶା ତ ମୁଁ ବାହାର କଣ୍ଟ୍ରି ଜାଣିନି, ଓଡ଼ିଶାରେ ମୁଁ ଦେଖିନି, ଜିଏଲ୍ଏ ହଁ ସିଏଲ୍ଏ ଦେଖିଛି ବହୁତ ମୋଡ଼ିଫାଏ କରୁଛନ୍ତି, ଜିଏଲ୍ଏ କେହି ମୋଡ଼ିଫାଏ କରିନାହାନ୍ତି, ତ ଫାର୍ଷ୍ଟ ଆଣ୍ଡ ଅଲ୍ ଫାର୍ଷ୍ଟ ମାନେ ମୁଁ ହେବି ଯିଏ ଜିଏଲ୍ଏକୁ ମୋଡ଼ିଫାଏ କରିଛି, ତ ଦେଖିବା। ଆଉ ଏବେ ତ ଆଗେ ଯାଇକି ମୁଁ ଜିଏଲ୍ଏରେ ପଛରେ ଆମ ଆଇଡ଼ି ଲଗେଇବି, ଯାହା ହେଲେ ବି କାହିଁ କ୍ରୁଜର୍ ଲଗେଇଛି, ଲାନ୍ସର୍ ଲଗେଇଛି, ଜିପ୍ ଲଗେଇଛି, ଫର୍ଚ୍ୟୁନର୍ ଲାଗିନି, ଆଉ ମୋର ଜିଏଲ୍ଏ ଲାଗିନି, ତ ଫର୍ଚ୍ୟୁନର୍ ତ ଯିବାର ନାହିଁ, କୁଆଡ଼େ ଅଫିସ୍ ୟୁଜ୍ ରହୁଛି, ଲଗେଇ ଲାଭ ନାହିଁ, ତ ଜିଏଲ୍ଏ ଏବେ ନେଉଛି, ତ ଜିଏଲ୍ଏ ଲଗେଇବା ବାଧ୍ୟ, ମୁଁ ଲଗେଇବା ଚାହୁଁଛି, ତ ଯାହା ହେଲେ ବି ତ ଭାବୁଛି ଆଜି ନା କାଲି ଭାବୁଛି ଯାଇକି ଜିଏଲ୍ଏ ପାଇଁ ଷ୍ଟିକର୍ ଲଗେଇଦେବା। ତ ଫାଇନାଲି ଆସିଛି ସେଟ୍ ହେଇକି ଫୋନ୍ ଆମର Z Fold 3 ସାମସଙ୍ଗର, ତ ଏଇଟା କିଛି ପଡ଼ିଲା ଆମକୁ 1,50,000, ତା ତ ଇନଷ୍ଟଲମେଣ୍ଟ କରାଯାଇଛି ସାମସଙ୍ଗର ହିଁ। ଏତେ ପ୍ରିମିୟମ ହ୍ୟାଣ୍ଡକୁ ଏତେ ପ୍ରିମିୟମ ଲାଗୁଛି, ମାନେ ଆଇଫୋନ୍ ବି ଆଗରେ ଫିକା, ମାନେ ଏତେ ବଢ଼ିଆ ଲାଗୁଛି। ଦେଖାଉଛି ଆମର ପରଚେଜ୍ କରୁଛୁ ଆମେ 1,57,000, ତ ଏଇଠି ଆମେ ଇନ୍ସୁରାନ୍ସ ନେଇଯାଇଛୁ, ଏଇଠି ମାନେ କିଛି ଡ୍ୟାମେଜ୍ ହଉ ଆପଣ ଇଣ୍ଟର୍ନାଲ୍ ହଉ କି ଏକ୍ସଟର୍ନାଲ୍ ଡ୍ୟାମେଜ୍ ହଉ ଯାହାକି କଭର୍ କରିବ। ଆଉ 40 ଡେଜ୍ ପରେ ପେମେଣ୍ଟ ତ ଇନ୍ଷ୍ଟଲମେଣ୍ଟ ହେବାର ଅଛି, 8,345 ଡ୍ୟୁ ଅଛି, ତ ଏମିତି କିଛି ଅଛି ଫୋନ୍ ପୁରା ପ୍ରିମିୟମ୍ ଲ କ୍ୟାକୁ ମୁଁ ମାନେ କ୍ୟାମେରା ଦେଖୁଥିଲି ଏତେ ବଢ଼ିଆ ଲାଗୁଛି, ଏଇଟା ତ ନର୍ମାଲ୍ ମୋଡ଼୍ରେ ଏମିତି ଫୋନ୍ ପେ ଲାଗୁଛି, ତାକୁ ମୁଁ ଖୋଲେ ଦେଖେଇବି, ଏତେ ବଢ଼ିଆ ଲାଗୁଛି, ମାନେ ଲାଗୁଛି ଖାତା ଧରିଛି ପୁରା, ଦେଖନ୍ତୁ ଏଇଠି ପୁରା ବୁକ୍ ପେ ଫିଲ୍ ଆସୁଛି। ନୂଆ ଫୋନ୍ ଆସିଯାଇଛି, ତ ସିମ୍ ଫିମ୍ ସବୁ ସରିଯାଇଛି, ତ ତାକୁ ସେଟପ୍ ଫେଟପ୍ ସବୁ ହେଇଯାଇଛି, ଆଉ ପ୍ଲାନିଂ କରିଛି ଗୋଟେ ନୂଆ ବାଇକ୍ କିଣିବା ପାଇଁ, ମାନେ ଗୋଟେ ସ୍ୟାଡ଼୍ ଷ୍ଟୋରୀ ମୁଁ କହିବାକୁ ଯାଉଛି କି ମୁଁ ବାଇକ୍ର ଡ୍ରିମ୍ ମୁଁ ଦେଖିଲି ଛୋଟବେଳୁ, ମାନେ 10 କ୍ଲାସ୍ରୁ ମୁଁ ଫାଇନାଲ୍ କରିଛି ଗୋଟେ ବାଇକ୍ କିଣିବି, ତ ମଝିରେ ଗୋଟେ ଇନ୍ସିଡ଼େଣ୍ଟ ହେଇଥିଲା, ସେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ସେଇପାଇଁ ମାନେ ଆମ ଆଗେ ଥିଲା ବହୁତ ଆଗର ପୁରୁଣା ଥିଲା ସ୍ପ୍ଲେଣ୍ଡର, ତ ସେଥିରେ ମୁଁ ଶିଖୁଥିଲି ବାଇକ୍, ତ ସେଥିରେ ଗୋଟେ ଆକ୍ସିଡେଣ୍ଟ ହେଇଗଲା, ତ ମୋ ଗୋଡ଼ ଟିକେ ସାଇଲେନ୍ସ ଲାଗି ପଡ଼ି ଯାଇଥିଲା, ତା'ପରେ ଘରେ ପୁରା ବାଇକ୍ ଚଲାଇବା ପୁରା ମନା, ତ ମୁଁ କହିଲି ବାଇକ୍ ଦରକାର ବାଇକ୍ ଦରକାର, ତ ମୋତେ କ'ଣ କହିଲେ କି ହଁ ଗୋଟେ ସ୍କୁଟି ନେଇଆଇଲେ, ୟାମା ଜେଡ଼ା ଗୋଟେ ୟାମା ରେ ଗୋଟେ ସ୍କୁଟି ନେଇଆଇଲେ, ତ ଛାଡ଼ ତାପରେ କହିଲେ ତମେ ବାଇକ୍ ସବୁ ଏଇ ମାନେ ରିଜନ୍ କ'ଣ ପାଇଁ ମୁଁ ଏତେ କାର୍ କିଣିବା ତ କି ମୋର ବାଇକ୍ର ସଉକ ଥିଲା ମଝିରେ, ତ କହିଲେ କି ନା ତୁ ବାଇକ୍ ଚଲେଇ ପାରିବୁନି, ଯେତେ କାର୍ ଅଛି କାର୍ ଚଲାଇବା ଚଲା, ତ ସେଇପାଇଁ ମୁଁ ଆଗେ ଫାର୍ଷ୍ଟ ମୁଁ ମୋ ପାଇଁ ଆସିଲା କେୟୁଭି, ତାକୁ ସେଲ୍ କଲି, ତାପରେ ସେଲ୍ କଲା ପରେ ତାକୁ ତାପରେ କ୍ରୁଜ୍ ରଖିଲି, ତାପରେ ମୁଁ ଯାହା ସବୁ ଏବେ ଯାହା କାର୍ ଅଛି ସେସବୁ ମୁଁ ଏବେ ରଖିଲି, ତ ଏବେ ପୁଣି ଇଚ୍ଛା ହେଲାଣି ବାଇକ୍, କାହିଁକିନା ମଝିରେ ଗୋଟେ ଜିନିଷଟା ହେଲା ଜିତୁଙ୍କ ବାଇକ୍ ଯେଉଁ ରଖିଛନ୍ତି, ତ ମଝିରେ ଟିକେ ବସିଲି, ତ ଇଚ୍ଛା ହେଲା ଭାଇ ବାଇକ୍ ଆଣିଲେ କେମିତି ହୁଅନ୍ତା,
ମାନେ ଏମିତି ତ ମୁଁ କହୁଛି 10 କ୍ଲାସ୍ ଆକ୍ସିଡେଣ୍ଟ ହେଇଥିଲା, ଏବେ ମୋର ପ୍ଲସ୍ ଥ୍ରୀ ଫାଇନାଲ୍ ଇୟର୍, ତ ବହୁତ ଦିନ ଗ୍ୟାପ୍ ହେଲାଣି, ବାଇକ୍ ତ ଆରାମସେ ଚଲାଇ ପାରିବି, ତ ମାନି ବି ଯାଇଛନ୍ତି, ତ ଦେଖାଯାଉ କ'ଣ ହେଉଛି। ଆଉ ଆଜି ମୁଁ ରୟାଲ୍ ଏନଫିଲ୍ଡରେ ଇନକ୍ୱାରି କଲି, ତ ସେ କହିଲେ କି 3 ମନ୍ଥସ୍ ଲାଗିବ ତାଙ୍କୁ ୱେଟିଂ ପିରିୟଡ଼ ଲାଗିବ, କାହିଁକି କଣ୍ଟିନେଣ୍ଟାଲ ଜିଟି ପାଇଁ କେଉଁ କହିଲେ 2 to 3 months ୱେଟିଂ ପିରିୟଡ଼, ପ୍ଲସ୍ ଯେଉଁ କଲର୍ ଉପରେ ଡିପେଣ୍ଡ କରେ, ତ ମୋର ଡ୍ୟୁକ୍ସ ଡିଲକ୍ସ ହ୍ୱାଇଟ୍ କଲର୍ର, ତ ସେ କହିଲେ ତ 3 months ୱେଟିଂ କରିବାକୁ ପଡ଼ିବ ଆଜି, ଯଦି ତୁମେ ଏବେଠୁ ବୁକିଂ କରୁଛ, ତ ଦେଖାଯାଉ କ'ଣ ହେଉଛି। ଆଗେ ତମେ ଆଗେ ଫିଜିକାଲି ତାକୁ ଦେଖିବାର ଅଛି କେମିତି ବାଇକ୍ଟା କେମିତି କ'ଣ କେଉଁ କଲର୍ ଚୁଜ୍ କରେ। ମୁଁ ମେନ୍ଲି ବାଇକ୍ରେ ମୁଁ ଫାଇନାଲ୍ ଅଛି କେଉଁ ବାଇକ୍ ନେବି, ମେନ୍ଲି କନଫ୍ୟୁଜ୍ ଅଛି କି ମୁଁ କେଉଁ କଲର୍ଟା ନେବି, ମାନେ ବହୁତ ସାଙ୍ଗମାନେ କହୁଛନ୍ତି କ୍ରୋମ୍ କଲର୍ଟା ଆଣେ, ଆଉ ବହୁତ ସାଙ୍ଗମାନେ କହୁଛନ୍ତି ମାନେ କହୁଛନ୍ତି ହ୍ୱାଇଟ୍ଟା ଆଣେ, ବହୁତ କହୁଛନ୍ତି ୟେଲୋ, ମାନେ ୟେଲୋଟା ମୋ ପସନ୍ଦ, ମୋତେ କିନ୍ତୁ ଘରେ କହୁଛନ୍ତି ହ୍ୱାଇଟ୍ଟା ଆଣେ, ହ୍ୱାଇଟ୍ଟା ଏତେ କ୍ଲାସିକ୍ ଲାଗୁଛି, ଆଉ ଯାହା ହେଲେ ମୋଡିଫିକେସନ୍ କରିବି। ମୋଡିଫାଏ କ'ଣ, ସିଙ୍ଗଲ୍ ସେଟ୍ ମୋ ଫାର୍ଷ୍ଟ ଅଫ୍ ଅଲ୍ ସିଙ୍ଗଲ୍ ସେଟ୍ ଆଣିବା ଅଛି, ତାକୁ ପଛରେ ମୁଁ କଟ୍ କରିବା ଅଛି, ବହୁତ କିଛି ପରେ ସେଟା ଆଣିଲା ପରେ ଯାହା କରାହେବ, ତ ସେସବୁ କଥା। ଆଉ ବହୁତ ଦିନ ଭିଡ଼ିଓ ମାନେ ଆସିନି, କିଛି ଅପଡ଼େଟ୍ ହେଉନି, ରିଜନ୍ ହେଉଛି କି ରମେଶ ଅଙ୍କଲ ମୋର କ୍ୟାନନ୍ ଯେଉଁ ଆମର ଅଛି ଆମର ପ୍ରାଇମେରୀ DSLR ତାକୁ ନେଇଯାଇଛନ୍ତି, ତ ସେଥିରୁ ମୁଁ ବ୍ଲଗିଂ କରେ। ଏବେ ଖାଲି ମୋ ପାଇଁ GoPro ଅଛି ଆଉ ସେଇଠି ନାଇକନ୍ର କ୍ୟାମେରାଟା ଅଛି, ତ ବେଶୀ ମୋତେ ବ୍ଲଗିଂ କରେନି, ତ ବେଶୀ ବ୍ଲଗିଂ ମୁଁ କରେ କ୍ୟାନନ୍ରେ, ଆଉ GoPro'ରେ ମୁଁ ଯାଉ ଯେଉଁ ସାଇକ୍ଲିଂ ରାଇଡ଼୍ ଫାଇଡ଼୍ ସେସବୁ କରେ, ତ ସେପାଇଁ କିଛି ବ୍ଲଗିଂ ମଝିରେ ଆସିନଥିଲା, ତ ବହୁତ ଦିନର ଭିଡ଼ିଓ ପେଣ୍ଡିଂ ମିଶିକି ଆଜି ମିଶିକି ତା ଆଜି ମୁଁ ଅପଲୋଡ଼ କରିବାକୁ ଯାଉଛି ଭିଡ଼ିଓ, ଆଜି ରାତିରେ ହିଁ ପଳାଇ ଆସିବି ଭିଡ଼ିଓ, ସକାଳୁ ମୁଁ ଭାବିଲିଣି ଭିଡ଼ିଓ ଅପଲୋଡ଼ କରିବି, ତ ମୁଁ ଟାଇମ୍ ଜମା ହେଉନି, କାହିଁକି ମୁଁ ଯେଉଁ କହିଥିଲି ଗାର୍ଡ଼େନ୍ ରିନୋଭେଟ୍ କରୁଛି, ତ ଦେଖିକି ଦେଖିନି ହେଲାନି। ଆଉ ଆଜିର ବ୍ଲଗ୍ ଏଇ ରହିଲା, ଦେଖା ହେବା ନେକ୍ସଟ ଭିଡ଼ିଓରେ, ନେକ୍ସଟ ନ୍ୟୁ ଇଣ୍ଟରେଷ୍ଟିଂ ଭିଡ଼ିଓରେ, ଆଉ ମୁଁ ଯେତିକି ସିଓର ନେକ୍ସଟ ଭିଡ଼ିଓଟା ରୟାଲ୍ ଏନଫିଲ୍ଡ ଶୋରୁମ୍ରେ ହେବ, ତ ଷ୍ଟେଟ୍ ଟ୍ୟୁନ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେଇଥିବୁ, ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଥିବୁ ଟୁ ଗେଟ୍ ନୋଟିଫାଏଡ଼। ଆଉ ରହିଲି, ଅର୍ଡ଼ର ଅଛୁ।